Excuse me. ଆଉ କଣ କେମିତି ଅଛି? ଆମେ ତ ଆସିଲୁ ଆଉ ଭଲ। ହଁ, ସେ ଜଗନ୍ନାଥ ଦର୍ଶନ ହେଇଗଲା। 4-5 ବର୍ଷ ହେଲା ଯାଇନଥିଲି। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ସେ ଇଏ ଆପଣ କୋଣାର୍କ ମନ୍ଦିର ଯାଇଥିଲେ? ମୁଁ କୋଣାର୍କ ବହୁତ ଦିନ ତଳେ ଯାଇଥିଲି। ଛୁଆ ମତେ କହିଲା, ଛୁଆ କହିଛି ମତେ ସବୁଆଡେ ଭାଇ ମୁଁ ତାଙ୍କୁ ବୁଲେଇଛି। ହଁ, ମତେ ଯୋଉ ଦିକ୍କତ କଲେଣି ସିଏ ଦିକ୍କତ ମାନେ ମୋ ହିସାବରେ ଇଏ ହଉଛି ମାନେ ଅତି ଜୋର 5000। ଆରେ ଇଏ ମହାନ୍ତିଆଙ୍କ ପାଇଁ ଗୋଟେ ମହାନ୍ତିଆ ନିଅନ୍ତୁ, ଆପଣ ନିଅନ୍ତୁ ମୋ ପାଇଁ। ହଁ, ଆମେ ତ ଡ୍ରାଇଭର ଲୋକ, ମୁଁ କାହିଁକି ଏ ଭାଇ ତୁ ବିଶ୍ୱାସ କରିବୁନି। ଏଇ ଯୋଉ ଛାଟ ଏ ଛୋଟ ବଚ୍ଚା ଇଏ ଯୋଉ ବିହେଭ ମତେ କଲା କଲା, ଡ୍ରାଇଭର ଗାଡି ବୁଲାଅ, ଗାଡି ବୁଲା। ଅସୁବିଧା କଣ ହେଲା? କାଇଁ ମୋର କଣ ନାଁ ନାହିଁ କିଛି? ତୁ ତ କଣ ନାଁ ତ ସବୁ ଭୋଟର ଆଇଡି କାର୍ଡ ତାକୁ ଦେଇଥିଲୁ। କାଇଁ ବୁଢା ବୁତ ଏତେ ଥର ମତେ ରାଜୀବ ରାଜୀବ ଡାକିଛନ୍ତି, ସେ କଣ ନାଁଟା ଶୁଣି ନାହିଁ? ମାନେ ସିଏ ଶୁଣିନେ ଲାଗିବ କଣ? ମୁଁ ସପ୍ତମ ପରୀକ୍ଷା ଦେଇଛି। ତୁ ଏମ୍ଏ ପାସ୍ କଲା ଭଳିଆ କଥାବାର୍ତ୍ତା କରୁଛୁ କାହିଁକି? ତତେ ସିଏ ଗୋଟେ ଗୁରୁଜନ ଲୋକ, ତତେ ରାଜୀବ ଡାକିଲେ, ତୋ ଠାରୁ ସାନ ବୟସ କି ତୋ ସମ ବୟସ୍କ ସେ ଝିଅଟା ତତେ ଛୁଆ ଡ୍ରାଇଭର ବୋଲି ଲାଗିଦେଲା। ତୁ କାଇଁ କଣ, ତୁ କଣ ଗଭର୍ଣ୍ଣର ସେ ଗାଡିର? ଭାଇ ତତେ ରାକ୍ଷୀ ବାନ୍ଧୁଥିଲା, ସିଏ ତତେ ଭାଇ ଡାକିବ ନା? ରୁହନ୍ତୁ, ଏଇଗୁଡା ମୁହଁ ଗୁଡା ମୁଁ ରଖେଇଦେଲିନି। ମହାଦେବ ଇଏ କଛାଡ ଆସିଲେ ତ ଆସିଲେ, ଏଇ ଛୋଟ କଥାଟା କଣ? ଏ ତମେ ଯା, ତମେ ଯା ଯା, ତମ ଲୁଗାପଟା ବଦଳା ଯା। କେହି ଯିବନି ନା? ଆରେ ନା, କଣ ଦେଇକି ଅସୁବିଧା ହେଲା କୁହନ୍ତୁ? ଆମର କଣ ନା ନା, ଅସୁବିଧା ନା, ସେ ହିସାବର ଅସୁବିଧା ରହି। ଆଚ୍ଛା, ଚା ନହେଲେ ଆପଣ ପିଅନ୍ତୁ। ସିଏ ପିଉ, ମୁଁ ପିଇବି ନାହିଁ ଚା। ନା ବାବା ପିବ ନା, ସିଏ ମୋ ଠାରୁ ଦାମିକା, ତୋ ପାଦ ଧୂଳି ମତେ ଦେ। ନା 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 ନା, ଆଉ କଣ, ଆଉ କଣ? ମୁଁ ଚା ପିଇଲେ ମୁଁ ଗାଡି ଯେତେ ବାଟ ଚଲେଇ ଗାଇ ମୋ ପେଟ ଗରମ ହବ, ମୁଁ ତାକୁ ସର୍ବତ ଦିଅ। ଆଚ୍ଛା ଶୁଣନ୍ତୁ, ଇଏ ଆମେ ଟିକେ ବି ରେଷ୍ଟ ନବୁ, ଏତେ ବାଟ ଆସିକି ଦୁଇ ଦିନ ଆଜ୍ଞା ଅବସ୍ଥା ଖରାପ। ଏଠୁ ଗଲୁ କୋଣାର୍କ, କୋଣାର୍କରୁ ଗଲୁ ଝିଅ, ତୁ ଯା ବିଛଣା ସଜା ଯା। ଶୁଣ ନା, ତୁ ସିଏ ମୋର ଗୋଟେ ହିସାବ କଣ, ଭୁବନେଶ୍ୱରରୁ କୋଣାର୍କ ଆମେ ଗଲୁ 80 କିଲୋମିଟର, ସେ ଲେଖିଛି ନାଲିଆ କାଗଜରେ ଲେଖିଛି ସବୁଠି। କୋଣାର୍କରୁ ଗଲୁ ପୁରୀ 35 କିଲୋମିଟର, ତ ଇଏ ପୁରୀରୁ ପୁଣି ଆମେ ଭୁବନେଶ୍ୱର ଫେରିଲୁ, ରାତିରେ ରହିଲୁ ପୁରୀରେ, ସେ ଅବଡ଼ା ଖାଇଗଲାନି, ଆସି ସକାଳେ ଡେରିରେ ପହଞ୍ଚିଲା, ତାକୁ 5:30 କହିଥିଲୁ। କେତେ ହେଲା ଆପଣ ହେଇକି ଟୋଟାଲ? ଇଏ 80, 35, 60, 175 କିଲୋମିଟର ଅତି ଜୋର ହେଇକି 200 କିଲୋମିଟର। ମୁଁ ଭାବିଥିଲି ଯେ 2000 ଟଙ୍କା ପର ଡେ ହେଲେ 4000 ଟଙ୍କା ଗାଡ଼ିର ଇନୋଭା ବଡ଼ ଗାଡ଼ି, ବାକି ତେଲ 200 କିଲୋମିଟରକୁ 63.30 ଲେଖା ହେଇକି 1200, 1600, 1300 ଧର 4300 ଟଙ୍କା ହବ ବୋଲି, ଇଏ 7300 ଆସି ପହଞ୍ଚିଲେ ମତେ ଏଇଟା ଟିକେ ବୁଝେଇଦେଲେ। ଆପଣ ଟିକେ ଦେଖିକି ବୁଝେଇଦେଲେ, ଜାଣିନାହିଁ ଯେ ଜାଣିନାହିଁ ଆପଣ ଦେଖିଲେ ନା ମତେ? ସାର୍ ଖାଲି ପଦୀଟେ କୁହନ୍ତୁ, ଏଇଠି ଆପଣ କଣ ଭାବିଲେ ଯେ ସିଏ ଜାଣିନାହିଁ? ନା ଆପଣଙ୍କ ଜାଣିବାରେ ଭୁଲ ହେଇଛି ନା ମୋ ସିଷ୍ଟମ? ଶୁଣନ୍ତୁ, ନା ନା, ମୁଁ 3ଟା ପ୍ରଶ୍ନ ଆପଣଙ୍କୁ କଲି। ନା ନା, ମୁଁ ଗୋଟେ ସରକାରୀ କର୍ମଚାରୀ ହିସାବ, ଆମର ସରକାରୀ କର୍ମଚାରୀ ସେଫ୍ଟି ପିନ୍ ଗୋଟେ କିଣିଲା ବେଳକୁ 500-700 ଟଙ୍କା ପକଉଛନ୍ତି ଗୋଟେ ସେଫ୍ଟି ପିନ୍। ନା ଭାଇ, ଆପଣ ଗୋଟେ କଣ ସାର ମତେ ବୁଝାନ୍ତୁନି ସାର, ସରକାରୀ ବାଲାଙ୍କୁ ମୁଁ ବହୁତ ଭଲ କରି ଜିଣିଛି, ନାଡି ଚିପି କହିଦେବି ସରକାରୀ ବାଲା କଣ, ମାଗଣା ଖାଇବାରେ ଉସ୍ତାଦ ବରବାଦ। ମହାଦେବ ଆପଣ ନା ନା ଶୁଣ, ତମେ ତମେ ଯାଅ, ଏଇଠୁ କୋଣାର୍କ ହଉଛି ଭୁବନେଶ୍ୱରରୁ କେତେ? 80 କିଏ ଲେଖିଲା? 80 କିଲୋମିଟର ତ କିଲୋମିଟର କଣ୍ଟା ସେଇଆ ଆଉ କୋଉଠୁ? ଭୁବନେଶ୍ୱର ମଧୁସୂଦନଗରରୁ, ଆଉ ମଧୁସୂଦନ ନଗରରୁ ଉତ୍ତରାରୁ କୋଉଠି? ଉତ୍ତରା ଉତ୍ତରା ଭୁବନେଶ୍ୱର ଏଣ୍ଟ୍ରି କରିବ ସେପଟ ରାଉଣ୍ଡଟା ହେଉଛି ବାଣୀବିହାର, ଏପଟ ରାଉଣ୍ଡଟା ଭୁବନେଶ୍ୱର ସରୁଛି କୋଉଠି? ଉତ୍ତରା ଉତ୍ତରାରୁ ହିସାବ ହବ ଉତ୍ତରାରୁ। ଇଏ ଯୋଉ ଆସିଲା ଇଆ ଘର କୋଉଠି କହିଲେ? ନହରକଣ୍ଟା। କୋଉଠି କହିଲେ? ନହରକଣ୍ଟାରୁ ଯୋଉ ଉତ୍ତରା ଆମର ସେ ବାଟଟା କେତେ କିଲୋମିଟର ହେଲାଣି ଜାଣିଛନ୍ତି? 14 କିଲୋମିଟର। ଆଚ୍ଛା, ଯୋଉ ନହରକଣ୍ଟାରୁ ଆସିବା, ନହରକଣ୍ଟା ପର୍ଯ୍ୟନ୍ତ ଯିବା, ତାକୁ ବି ପକେଇବୁ। ଶୁଣନ୍ତୁ, ମୁଁ ଭାଇ ଗାଡିର ଗାଡିଟା ଗାଡି ନା ଗୋଟେ କଥା ବୁଝା, ସିଏ କଣ ତମ ବଡ଼ବାପା ପୁଅ ଆସିକି କହିବ ଯାହାକି ଆପଣଙ୍କ ପାଖରୁ ଆମେ ଆରମ୍ଭ କରୁଛୁ? ଦେଖନ୍ତୁ, ଯୋଉଠୁ ଆସିବ ଯୋଉଠୁ ତେଲ ପୁଡୁଛି ନା ଆଜ୍ଞା ନାହିଁ, କେତେ ପଇସା ଲେଖିଛନ୍ତି? 63 ପଇସା, 63 ଟଙ୍କା 30 ପଇସା। ଆପଣ ଚିନ୍ତା କରିପାରୁଛନ୍ତି କିଲୋମିଟର କେତେ ପଳେଇଲାଣି? 14 କିଲୋମିଟର ମାନେ ମୋ 63 ଟଙ୍କା ପଳେଇଲା। କେତେ ଲାଭ କି ଆମର ଏଇ ଯୋଉ ଟ୍ରାଭେଲ୍ସ ବେପାରରେ? ଡିଙ୍ଗ ଡଙ୍ଗ।
Excuse me.